नमस्कार बिग ब्रेकिंग न्यूज को स्वागत करुछु मो शक्ति। जो भली भाव में महांगारे राजनैतिक अशांति देखा दैछि, राजनैतिक हत्या करा जाउछि, ताकु प्रतिवाद करी भारतीय जनता पार्टी पक्षर आदि सद्भावना यात्रा करा जाउछि। तीन तीन टी मर्डर घटिला, प्रथमे कुलमणि बराल, दिव्य सिंह बराल एवं ता परवर्ती समय हत्या घटना जे अभियुक्त थिला, जे प्राइम अक्यूज थिले प्रफुल्ल विश्वाल, तांकु भी हत्या करा जायतिबा अभियोग आसिला। किंतु तीन तीन टी हत्या घटना रे आज पर्यंत पुलिस संपूर्ण रूपे सबू दोषी विरुद्ध में कार्यानुष्ठान नहीं पारा ना। प्रफुल्ल विश्वाल हत्या को लेकिन मृत्यु को लेकिन जो भाई भाव में सन्देह सृष्टि दुर्घटन मृत्यु होना हत्या करा आज पर्यंत पुलिस स्पष्ट कर पारा ना। ताकि भारतीय जनता पार्टी राज्य सभापति पत्र लिखिंट पुलिस डीजी को गोटे श्वेतपत्र जारी कराऊ, प्रकृत आज पर्यंत पुलिस से घटना रे कौन एक्शन नहीं, कहीं प्रफुल्ल विश्वाल को गिरफ्त करा जाई नथिला एवं प्रफुल्ल विश्वाल जो भली भाव में संदेहजनक अवस्था तांकर मृतदेह मिलला, गोटे पटे दुर्घटना कह जापटे बाइक केमती अक्षत रहा, हेलमेट केमती अक्षत रहा, मोबाइल फोन केमती अक्षत रहा, यह सबू प्रश्न उठाई बीजेपी राज्य सभापति समीर महांती। अंपटे भारतीय जनता पार्टी पक्षर सद्भावना यात्रा करा विकास जेना हत्या घटना हो बा परवर्ती समय कुलमणि बराल, दिव्य सिंह बराल, बीजेपी नेता मानू हत्या करा टार्गेट करा किंतु पुलिस एक्शन नौनी, अभियुक्त मानू बंधा हो, आईन मंत्री प्रताप जेना ना रही एतलार विरोध में पुलिस मामला रुजू कर किंतु तांकु तदंत परिसरभुक्त करा जाऊ नाही, काहेकि करा जाऊ नाही, आईन मंत्री बोली कौन आईन ठार ऊर्धरे एभली अनेक प्रश्न उठाई ए सद्भावना यात्रा करा जाउछि। आम सहित जोड़ी होती फोन लाइन रे शारदा प्रधान, अच्छा जे कि भारतीय जनता पार्टी स्थानीय नेता ए सद्भावना यात्रा रे जोड़ी होती। श्री प्रधान जो भली भाव आपण मैंने जो सद्भावना यात्रा करुछंती कौन उद्देश्य आपणकर कौन कहवाक चाहूंती? शुणु महांगारे जो भाया डबल मर्डर को आरंभ करी जोटा दुई दुईटा मर्डर केस मुख्य अदालत मुदला थला ताकू जो भाई हत्या करा जाई महांगारे आलोचना होणुक स्पष्ट जना पड़ी आज भारतीय जनता पार्टी महांगारे चारि पांच लक्ष जनसाधारण सहयोग लड़ी महापुरुष अच्युतानंद पीठ रु आज एक हजार हजार लोक नहीं सद्भावना यात्रा चली। वर्तमान आज सारा महांगा लोक एकजुट होती ये जो राजनीतिक हिंसा राजनीतिक हत्या आज निर्वाचन मंडली में गोटे गाँव रु चारि चारि टाइगला दलगत निर्विशेष भारतीय जनता पार्टी जन सहप्रमुख विकास जेना हत्या करापर आम पूर्वतन अध्यक्ष कुलमणि बराल वरिष्ठ नेता दिव्य सिंह बराल को हत्या कराला जी समुदाय हत्याकारी एक मुख्य आसामी ताकू एक दुशासन जन सुरक्षा आगु तार शब मिलला एवं तार बंधु कहते यहाँ हत्या करा जो एक्सीडेंट होती अजना गाड़ी में महांगार ओडार जनसाधारण कहते एक हत्या कराऊक आम आज मुख्य प्रश्न ये जो हत्या आरंभ रोचर जो कुलमणि बराल केसर तेरह नंबर मुदला सी जिते पुलिस प्रोटेक्शन सभा समिति करुच्ची तेणुक अत्याचार बढ़ी चली हिंसा बढ़ी चली हत्या बढ़ी चली तेणुक आम भी मत पुलिस प्रशासन को विगत दिन में मानवर डीजी महोदय को देखा करूँ तार कौन सुफल आज मिलनी आम तहार प्रतिवाद आज आसामी की पुलिस एस्कर्ट बुलू तेणुक हत्या बढ़वार संभावना आहरी आगु बहुत अच्छी महांगा निर्वाचन मंडली चर्चा होणुक आज आम महांगार भारतीय जनता पार्टी एक सद्भावना यात्रा करुच्चुतान पीठ रु आरंभ होता आग को मानने महापुरुष हरिदास पीठ पर्यंत चलो एटा चारि दिन धरी चलो आपर मध्य आंदोलन को आहरी आमे पंचायत स्तर को गाँव स्तर को नबू एटा व्यापक परिमाण रे करिबु। जो कथा आपण माने दाबी करछंती शांति बजाय रखिबे महांगा माटी रे, महांगा माटी अशांत होईची, गोटिए परे गोटिए राजनीतिक हत्या करा जाउची, ए अशांतिर मूल कारण किए, मूल मंजी किए जे कि अशांति सृष्टि करौची जहा विरोध रे आपणकर ए सद्भावना यात्रा। राष्ट्र रे गणदे भारत एक गणतांत्रिक राष्ट्र गणतंत्र स्वाधीनतार चौस्तरी वर्ष पर गणतंत्र राष्ट्र एक निर्वाचित प्रतिनिधि विधायक मंत्री सीए ये निर्वाचन मंडल दायित्व मौलिक कर्तव्य रही दुई वर्ष एक विकास जना घटना घटला से घटना आज पर्यंत मूल आसामी धरा हेले नाही
ଏବଂ ମୂଳ ଆସାମୀ ସରକାର ନେତା ସରକାର ପୋଲିସଙ୍କ ପ୍ରୋତ୍ସାହନରେ ବୁଲିଲେ ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଦୁଇ ବର୍ଷ ପରେ ତାଙ୍କୁ ପ୍ରୋତ୍ସାହନ କରାହେଲା ଏବଂ ତାଙ୍କ ପ୍ରୋତ୍ସାହନରେ କୁଳମଣି ବରାଳ ଭଳିଆ ବରିଷ୍ଠ ଟାଣୁଆ ନେତା ଯିଏ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ଏଠି ସଂଗ୍ରାମ ଜାରି କରିଥିଲେ ତାଙ୍କୁ ଜାନୁଆରୀ 2 ହତ୍ୟା କରାଗଲା ଏବଂ ସେ ହତ୍ୟା ପରେ ମଧ୍ୟ ମୂଳ ଆସାମୀ ମାହାଙ୍ଗା ସାରା ବୁଲିଲେ ତାଙ୍କୁ ମଧ୍ୟ ଲୁଚିକି ରହିବା ପାଇଁ ତାଙ୍କ ପରିବାର ପୋଷିବା ପାଇଁ ହଜାର ହଜାର ଟଙ୍କା ବିଜୁ ଜନତା ଦଳ ନେତାମାନେ ତାକୁ ଦେଇଛନ୍ତି କିଏ 20,000 ଦେଇଛି କିଏ 30,000 ଦେଇଛି କିଏ 380,000 ଟଙ୍କା ଦେଇଛି ଏମିତି ବହୁ ଲୋକ ମୂଳ ଆସାମୀକି ଟଙ୍କା ଦେଇଛନ୍ତି ଆମେ ତୋ ପରିବାର ଦେଖିବୁ ଆମେ ତୋର ଦଳ ଦେଖିବୁ ତୁ ହତ୍ୟା କଲେ ବି କିଛି ଅସୁବିଧା ହବନି ତାପରେ ମଧ୍ୟ ମୂଳ ଯିଏ ଆସାମୀ ରହୁଛି ସିଏ ମଧ୍ୟ ହତ୍ୟା ହେଇଗଲା ତାର ମଧ୍ୟ ସବୁ ଏକ ପଡିଲା ଜାତୀୟ ରାଜପଥ କଣରୁ ଏଥିରୁ ଏ ଦାୟିତ୍ୱ କାହାର ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ନିର୍ବାଚିତ ପ୍ରତିନିଧି ବିଧାୟକ ଜଣେ ଆଇନ ମନ୍ତ୍ରୀ ତାଙ୍କର ମୌଳିକ ଦାୟିତ୍ୱ ମାହାଙ୍ଗାର ଶାନ୍ତି ବଜାୟ ରଖିବା ପାଇଁ ତେଣୁ ମାହାଙ୍ଗା ଆଜି ଅଶାନ୍ତି ହେଇଛି ଦାୟୀ ସେ ନିଶ୍ଚିତ ଭାବରେ ଦେବଶ୍ରୀତ ପ୍ରଧାନ ସୀତ ଶାରଦା ପ୍ରଧାନ ଯେଉଁ କଥା ଆପଣ କହୁଛନ୍ତି ଯେ ଏଠି କଥା ହେଉଛି ଯେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ମାହାଙ୍ଗାରେ ସେଥିପାଇଁ ଆପଣମାନେ ସଦ୍ଭାବନା ଯାତ୍ରା କରୁଛନ୍ତି ଆପଣମାନଙ୍କର ଦାବି ହେଉଛି ଆଇନ ଶୃଙ୍ଖଳା ରକ୍ଷା ହଉ ଶାନ୍ତି ବଜାୟ ରହୁ ଆଇନ ଶୃଙ୍ଖଳା ରକ୍ଷା କରିବା ଉତ୍ତରଦାୟିତ୍ୱ ଯାହାର ରାଜ୍ୟର ଆଇନ ମନ୍ତ୍ରୀ ସିଏ ତ ଏଠି ନିଜେ ଅଭିଯୁକ୍ତ ଏବଂ ଆଇନ ଶୃଙ୍ଖଳା ଭାଙ୍ଗିବା ଅଭିଯୋଗ ଆପଣ ଆଣୁଛନ୍ତି ତାଙ୍କଠାରେ ତାଙ୍କ ବିରୋଧରେ ଆଣୁଛନ୍ତି ଅଭିଯୋଗ ତ ଆଇନ ଶୃଙ୍ଖଳା ରକ୍ଷା କରିବ କିଏ ଆଇନ ଏଠି ତା ବାଟରେ ଯିବ କେମିତି ଯଦି ଖୋଦ ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସିବ ସିଏ ଏଠି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ତାଙ୍କରି ଯୋଗୁଁ ରାଜନୈତିକ ହତ୍ୟା ଷଡ଼ଯନ୍ତ୍ର ପଛରେ ତାଙ୍କର ହାତ ରହିଛି ତାଙ୍କର ସମର୍ଥନ ରହିଛି ତାହେଲେ ଆଇନ ଶୃଙ୍ଖଳା ରକ୍ଷା କରିବ କିଏ କିଏ ନ୍ୟାୟ ଦେବ କିଏ ଶାନ୍ତି ବଜାୟ ରଖିବ ଯଦି 13 ଦୁଇ ଦଫାର କୁଳମଣି ବରାଳ ମର୍ଡର କେସ୍ର 13 ଏତଲା କରି ପୋଲିସ ପ୍ରୋଟେକ୍ସନରେ ପୋଲିସଙ୍କ ଏସ୍କର୍ଟରେ ଯିବ ଆଇନ ରଖିବ କିଏ ଏଠି ରକ୍ଷକ ଭକ୍ଷକ ସାଜିଛି ଏଠି ଆଇନ ମନ୍ତ୍ରୀ 302 ଦଫାର 13 ଏତଲାରେ ଅଛନ୍ତି ଏଠି ଶାନ୍ତି ଭାଇ ଶୁଣନ୍ତୁ ଏଠି 13 ଏତଲାରେ ଆଇନ ମନ୍ତ୍ରୀ ଅଛନ୍ତି 13 ମୁଦ୍ଦାର ଯଦି ଆଇନ ମନ୍ତ୍ରୀ ହେଉଛନ୍ତି ସେଇଟା ଅହଙ୍କାରରେ ସେଇଟା ଗର୍ବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ଏବଂ ଏଠି ଦୁଃଖ ଦୁର୍ଭାଗ୍ୟର ଘଟଣା ପୋଲିସ ଡିଜିଙ୍କି ଆମେ କହିଥିଲୁ ପୋଲିସ ଡିଜି 10 ସମୟ ନେଇଥିଲେ ଏଟା ଗୋଟେ ଦୁର୍ଭାଗ୍ୟର ଘଟଣା କିନ୍ତୁ ପୋଲିସ ଡିଜି ତାଙ୍କର ପୋଲିସ ପ୍ରଶାସନ ଏକ 302 ମୁଦାନାଙ୍କୁ ଏସ୍କର୍ଟରେ ନେଉଛନ୍ତି ଏଭଳି ଦୁର୍ଭାଗ୍ୟ ଘଟଣା ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ଜାଗାରେ ହୁଏତ ହବ ବହୁତ ଦୁଃଖ ଦୁର୍ଭାଗ୍ୟ ଘଟଣା ଯୋଉ ମାଟିରେ ବୁଦ୍ଧଦେବଙ୍କର ପ୍ରତିଷ୍ଠା ରହିଛି ବୁଦ୍ଧଦେବ ମାଟିକି ବାଛିଥିଲେ ପୁଷ୍ପଗିରି ମହାବିଦ୍ୟାଳୟ ବିହାର କରିବା ପାଇଁ ସେ ମାଟି ଆଜି ଖୁନ୍ ହଉଛି ହତ୍ୟା ହଉଛି ଏବଂ ହତ୍ୟାକାରୀ ଆଜି ପୋଲିସ ପ୍ରୋଟେକ୍ସନରେ ବୁଲୁଛି ଏଭଳି ଘଟଣା ଏକ ଗଣତନ୍ତ୍ରରେ ରାଷ୍ଟ୍ରରେ ହବା କେତେ ଦୂର ସମ୍ମୁଖୀନ ଆପଣ ମାନେ ଜାଣିଥିବେ ତେଣୁକରି ଆମେ ଆଜି କରୁଛୁ ଏ ପୋଲିସ ପ୍ରଶାସନ ଉପରେ ଭରସା ହେଲା ନାହିଁ ଡିଜି ମହାଶଙ୍କ ଉପରେ ଭରସା ହେଲା ନାହିଁ ସରକାରଙ୍କ ଉପରେ ଭରସା ହେଲା ନାହିଁ ସରକାର ତାକୁ ତଦନ୍ତ ପରିସରଭୁକ୍ତକୁ ଆଣିଲେ ନାହିଁ ତଦନ୍ତ କରିଲେ ନାହିଁ ଯୋଉଦିନ ପ୍ରଫୁଲ୍ଲ ବିଶ୍ୱାଳ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚର ସ୍ୱାମୀଙ୍କ ମୃତ ଦେହ ବୁଲୁଛି ରାଜରାସ୍ତାରେ ପଡିଛି ସେଇଦିନ ବିଧାୟକ ପୋଲିସ ପ୍ରତ୍ୟକ୍ଷରେ ଏକ ବିରାଟ ରାଲି କରି ବାଣ ଫୁଟେଇ ବାଜା ବଜେଇ ଶୋଭାଯାତ୍ରା କରୁଛି ମାହାଙ୍ଗା ମାଟିର ଜନ୍ମିତ ରାଜନେତାର ଶବଳ ଉପରେ ରାଜନୀତି କରିବାକୁ ସେ ବିଧାୟକ ଚେଷ୍ଟା କରୁଛନ୍ତି ମୁଁ ଅନୁରୋଧ କରୁଛି ଆଜି ମାହାଙ୍ଗାର ଜନସାଧାରଣ ଅନୁରୋଧ କରୁଛନ୍ତି ମାହାଙ୍ଗାର ଦଳଗତ ନିର୍ବିଶେଷରେ ରାଜନୀତି ହଉ କି ନ ହଉ କ୍ଷମତା ମିଳୁ କି ନ ମିଳୁ ଅତି ନିକମରେ ମାହାଙ୍ଗା ଲୋକ ଶାନ୍ତିରେ ରୁହନ୍ତୁ ଅହିଂସା ମାର୍ତ୍ତା ମାହାଙ୍ଗାକୁ ଯାଉ ହିଂସାର ରାଜନୈତିକ ହିଂସା ନ ହଉ ରାଜନୈତିକ ହତ୍ୟା ନ ହଉ ତ ରାଜନୈତିକ ହିଂସା ନ ହଉ ଅହିଂସାର ବାର୍ତ୍ତା ମାହାଙ୍ଗା ମାଟିରୁ ଯାଉ ଏ ଦାବି ନେଇକି ଭାରତୀୟ ଜନତା ପାର୍ଟି ସଦ୍ଭାବନା ଶୋଭାଯାତ୍ରା କରୁଛି ସଦ୍ଭାବନା ଯାତ୍ରା କରୁଛି 4 ଚାଲିବ ତ ଆପଣ ଶୁଣୁଥିଲେ ଶାରଦା ପ୍ରଧାନ ଯିଏକି ସ୍ଥାନୀୟ ବିଜେପି ନେତା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଶାରଦା ବାବୁ ବହୁତ ବହୁତ ଧନ୍ୟବାଦ ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ସଦ୍ଭାବନା ଯାତ୍ରା କରୁଛି ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ଯେଉଁ ଡବଲ ମର୍ଡର ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଲା ଅଭିଯୋଗ ଆସିଲା ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି ଘଟଣାକୁ ଚାପିବା ପାଇଁ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ ତାଙ୍କୁ ହତ୍ୟା କରାଯାଇଛି ଏ ହତ୍ୟା ଘଟଣା ପଛରେ ଏ ହତ୍ୟା ଘଟଣାର ମାହାଙ୍ଗା ଡବଲ ମର୍ଡର ଘଟଣାର ଅନ୍ୟତମ ଅଭିଯୁକ୍ତ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା
किंतु तांकु तदंत परिसरभुक्त कोना जाउ नाही सेतिपाई बीजेपी राज्य सभापति समीर महंती श्वेत पत्र लिखिछंती श्वेत पत्र जारी करिया पई लिखिछंती पत्र पुलिस डीजीको भेटिथिला बीजेपी टीम किंतु आज पर्यंत ए घटनार प्रकृत कारण कण प्रकृत दोषी किए काहे कि ए घटना घटिला एवं सबु अभियुक्त मानकु आज पर्यंत गिरफ करा गला नाही कौन ए सद्भावना शोभायात्रा समय प्रतिक्रिया रखुले भारतीय जनता पार्टी नेता मैंने स्थानीय जनसाधारण जो मैंने सामिल होती आसतु शुणा ये महंगा निश्चंत कोईलर माटी ये सारस्वत माटी ये महापुरुष माटी ये साहित्य साधकों माटी ये शांतिप्रिय माटी ये माटी रे शासक दल राजनीतिक हिंसा करके माटी को कलंकित करटी हिंसा सृष्टि करेणु से भारतीय जनता पार्टी महंगा रो नेता शारदा प्रधान नेतृत्व रे ये महापुरुष अच्युतानंद निकटर आशीर्वाद नहींक्री ये चार दिन व्यापी पदयात्रा शांति सद्भावना यात्रा हम महंगा माटी रे जो शांतिर माटी रे शांति बजाय रखापी हिंसा नुहे आम शांति चाहूँ तेणु जो मैंने ये मटी को रक्त रंजित करेणु ये रक्त रंजित रु आम शांति बजाय रखापी ये शांति सद्भावना यात्रा तो महापुरुषों माटी रे राजनैतिक हिंसा कहीं प्रश्न करुँचपाई सद्भावना यात्रा समस्त को अपील करा जाउछि समस्ते सामिल हुंतु सरकार का आगे दाबी रखंतु महंगा माटी रे जेंती शांति एवं सद्भावना बजाय रहिबा शारदा प्रधान प्रतिक्रिया मध्य सुनी नबा जे से कोन कहउछंती रैली रे जेतेबेले जाउथले तांकर प्रतिक्रिया नै थिला हम प्रतिनिधि पुलिस त ताको सुरक्षा दउछि पुलिस आउ धरबो कोन तेनु करे आज महंगार जनसाधारण एडे पुलिस त मालिक नुहंती ना एडा गणतंत्र राष्ट्र रे जनसाधारण मालिक पुलिस जन कर्मचारी जनसाधारण को सुरक्षा दबा को पुलिस अच्छा जदि महंगार कहीं जनसाधारण न था महंगार थाना पुलिस भी आज न था आगे जनसाधारण जनसाधारण को सुरक्षा देवाई पुलिस की सरकार दरमा दौर तेणुक पुलिस तार कर्तव्य भूल करें आज महंगार 5 लाख जनसाधारण एकजुट होती एक महंगार शांति महंगार अहिंसापी राजनीतिक हिंसा राजनीतिक हत्या प्रतिवाद एक सद्भावना यात्रा चली आम सद्भावना यात्रा माध्यम रे महंगा तार ओडिशा को एक परिचय देदेव जे ये पुलिस सहायता देले आसामी की आम तार प्रतिवाद कर सद्भावना यात्रा इतिपाई जे महंगा माटी रे शांति बजाय रहू राजनैतिक हिंसार जो भाई भाव में गोटे पर गोटे घटना देखा मिली महांगारे तो सेठी अभियुक्त मानू दंड दि जाऊ कार्यानुष्ठान नि जाऊ पुलिस ठीक बाटे तदंत करू आईन श्रृंखला बजाय रहू महांगारे तो से सद्भावना यात्रा कर महांगारे भारतीय जनता पार्टी पक्षर स्थानीय जनसाधारण को अपील कर सुशांत साहू आम प्रतिनिधि जोड़ी होती सुशांत आप अच्छा घटनास्थल जो सद्भावना यात्रा भारतीय जनता पार्टी पक्षर चली वर्तमान कौटि पहुँचला एवं किभली समर्थन मिली सद्भावना यात्रा को कौन से माने दावी कर निश्चित मानते महापुरुष अच्युतानंद जो स्थान महंगा कितु बर्तमान जब देखिए राजनैतिक हिंसा कथा कहता कि हिंसाकांड बर्तमान स्थान देखा मिलू हिंसाकांड धीरे धीरे बढ़िया लगी तेरे आज बीजेपी पक्ष पदयात्रा करमेरा पक्ष अनुरोध करी सीधा साल दृश्य देखे जो सद्भावना पदयात्रा कर चार दिन धरी चलो आज जहाँ कार्यक्रम रही जो अच्युतानंद पेट टू पदयात्रा बाहरी जहाँ कि बर्तमान अखिलेश्वर जाए अनुषित हम ये पदयात्रा पदयात्रा बहुत सब आप देखिपुर समस्त दाबी जो बर्तमान जो हिंसाकांड चली अंचल से सबू के हटू और शांति स्थान को फेरी जाऊ आम सहित महांगार बीजेपी नेता शारदा प्रधान जोड़ी से आलोचना करेंगे सर कौन कहे जो सद्भावना यात्रा चली कौन कहे आप जानते महापुरुष मैं देखा विगत किसी वर्ष राजनीतिक हिंसा कथा कह हिंसाकांड कथ कहगा बढ़ी बढ़ी चली पक्ष कौन रही जहाँ फल बढ़ी
ଆ ପଛରେ ଆମେ କହିବୁ ସରକାରଙ୍କର ନିଷ୍କ୍ରିୟତା। ସରକାର ଆଜି ଚେଇଁ ଶୋଇଛି। ଆଜି ଗୋଟିଏ ଗାଁର ଦୁଇ ବିକାଶ ଜଣେ ହତ୍ୟା ହେଲା, ଯିଏ ହତ୍ୟାକାରୀ ଦୁଇ ବର୍ଷ ପରେ ଜଣେ ଡବଲ ମର୍ଡର କଲେ ଏବଂ ଯିଏ ଏକ ନମ୍ବର ଆସାମୀ ସେ ପୁଣି ସବୁ ଜାତୀୟ ରାଜପଥ କଡ଼ରୁ ବାହାରୁଛି। ସେଥିରେ ସ୍ପଷ୍ଟ ପ୍ରମାଣ ହଉଛି ଏଥିର ଦାୟୀ ଗଣତନ୍ତ୍ର ରାଷ୍ଟ୍ର ନେତା। ଗଣତନ୍ତ୍ର ରାଷ୍ଟ୍ରରେ ଏଠିକାର ଯିଏ ଦାୟିତ୍ୱ ନେଇଛନ୍ତି, ଏଠିକାର ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସାଜିଛନ୍ତି। ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ସ୍ୱାମୀ ଯୋଉଦିନ ହତ୍ୟା ହଉଛି, ଯୋଉଦିନ ତାର ଡେଡ଼ବଡ଼ ମିଳୁଛି, ଯୋଉଦିନ ବିଧାୟକ ଏଠି ବାଜା ବାଣ ରୋଷଣୀ କରି ଏଠି ରାଲି ମିଟିଂ କରୁଛନ୍ତି, ଏଠି ଆମର ଦୁର୍ଭାଗ୍ୟ। ଆମ ଅଞ୍ଚଳର ଲୋକଙ୍କୁ ଭୋଟ ନଦେଇ ଆମେ ଜଣେ ବିଦେଶୀ ଲୋକଙ୍କୁ ଭୋଟ ଦେଇଛୁ, ଏଇଟା ଆମର ଦୁର୍ଭାଗ୍ୟ। ଆମେ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ମହାଙ୍ଗାର ଆବାସ ବୃଦ୍ଧ ବନି ତାଙ୍କର ସହଯୋଗ ଲୋଡ଼ିଛି। ଆମେ ଆଜି କୃତଜ୍ଞତା ଦଉଛୁ, ଧନ୍ୟବାଦ ଦଉଛୁ ମହାଙ୍ଗାର ଆସିକି ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଆମ ପ୍ରତି ହେଉଛି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଏ ସଦ୍ଭାବନ ଯାତ୍ରା ଚାଲିଛି, ଏଟା ଚାରି ଦିନ ଧରି ଚାଲିବ ଏବଂ ମହାପୁରୁଷ ହରିଦାସ ପୀଠରେ ଏଟା ଉଦ୍ଯାପନ ହବ। ସାର୍ ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ପୋଲିସ ପ୍ରଶାସନ ଉପରେ ମଧ୍ୟ ଆପଣ ହାତରୁ ମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, କାହିଁକି ନା ପୋଲିସ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କ ଉପରେ ଦୁଇ ଦଫା ଲାଗିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନି କିମ୍ବା ପଚରା ଉଚରା କରିନାହିଁ। ସାର୍ ପୂର୍ବରୁ ଆମେ ରାଜ୍ୟରେ ବହୁତ ଘଟଣା ଦେଖିଛୁ, ଯୋଉ ଘଟଣାରେ କି ମାନେ ସବୁବେଳେ ପୋଲିସ ମାନେ ଶାସକ ଦଳର ହାତ ବାଡ଼ିଛି ସାରିଛି। ସାର୍ ମହାଙ୍ଗା ଅଞ୍ଚଳରେ ଏମିତି ହଉଛି କି? କୋଉଠି ହାତ ବାରି ସେ ସାଜିଛି ନ ସାଜିଛି? ପୋଲିସ କି କିଏ ଖୋସାମନ୍ତ କରୁଥିଲା 13 ନମ୍ବର ଏତାଲରେ ପ୍ରତାପ ଜେନାଙ୍କ ନାଁ ରଖିବାକୁ? ଦୋଷୀ ସିଏ ତାଙ୍କ ନାଁରେ ଏତଲା ରଖିଲେ ଏବଂ ଏଟା ପୋଲିସ କି ଆମେ କହିବାର କାରଣ ଏଟା ଦୁର୍ଭାଗ୍ୟ ଘଟଣା। ଏତଲା ରଖିବାର 10 ଦିନ ପରେ ପୋଲିସ ତାଙ୍କୁ ଏସ୍କର୍ଟ ଗାଡ଼ିରେ ନେଇକି ସଭା ସମିତି କରାଉଛି, ଜଣେ 300-200 ଏତଲା ମାନେ ମୁଦଲାଙ୍କୁ ନେଇକି ସଭା ସମିତି କରିବା ଦ୍ୱାରା ଏଠି ମୁହଁ ବଢିଲା, ହତ୍ୟାର ସୀମା ମଧ୍ୟ ବଢି ଚାଲିଲା। ଆମେ ଆଜି ମହାଙ୍ଗାବାସୀ ହତ୍ୟାର ସୀମା ମଧ୍ୟ ବଢି ଚାଲିଲେ, ଆମେ ଆଜି ମହାଙ୍ଗାବାସୀ ଏଥିପାଇଁ ଶାନ୍ତିର ଅହିଂସା ମାର୍ଗ। ବହୁତ ବହୁତ ଧନ୍ୟବାଦ ଶାରଦା ପ୍ରଧାନ, ପ୍ରତିକ୍ରିୟା ରଖୁଥିଲେ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ କଥା ହେଉଥିଲେ ଏବଂ ସେ ପ୍ରଶ୍ନ ଉଠାଉଛନ୍ତି ଯିଏକି ଏତଲାରେ 13 ନମ୍ବର ମୁଦାଲା ଯାହାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି, 302 ଦଫା ଲାଗିଛି, ତାଙ୍କୁ ପୁଲିସ ପୁଣି ପ୍ରୋଟେକ୍ସନ୍ ଦେଉଛି। ଆଇନ ମନ୍ତ୍ରୀ ସ୍ଥାନୀୟ ବିଧାୟକ ହେଉଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା, ତ ଯିଏ ଆଇନର ରକ୍ଷକ ସାଜିବା କଥା, ଆଇନ ଶୃଙ୍ଖଳା କିଭଳି ବଜାୟ ରହିବ ତା'ର ଉତ୍ତରଦାୟିତ୍ୱ ଯିଏ ନେବା କଥା, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳାର ଧଜିଆ ଉଡ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏ ଅଭିଯୋଗ ଆଣୁଛନ୍ତି, ତ ତାହେଲେ ଆଇନ ଶୃଙ୍ଖଳା ରଖିବ କିଏ, ତାର ଉତ୍ତରଦାୟିତ୍ୱ ନେବ କିଏ, ଇଏ ହେଉଛି ବଡ଼ ପ୍ରଶ୍ନ। ତ ବିଜେପି ପକ୍ଷରୁ ସଦ୍ଭାବନା ଯାତ୍ରା କରାଯାଇଛି, 4 ଦିନ ଧରି ଚାଲିବ, ସ୍ଥାନୀୟ ଲୋକଙ୍କୁ ଅପିଲ କରାଯାଇଛି ଯେ ପ୍ରକୃତରେ ଏଠି ରାଜ୍ୟ ସରକାର କୁହନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମହାଙ୍ଗା ଡବଲ ମର୍ଡର ଘଟଣାର ଅଭିଯୁକ୍ତ ସମସ୍ତଙ୍କୁ ଗିରଫ କରାଗଲା ନାହିଁ, ଯିଏ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାଙ୍କୁ ଗିରଫ କରାଗଲା ନାହିଁ, ଯାହାଫଳରେ କି ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଲା। ଯଦି ସେ ଗିରଫ ହୋଇଥାନ୍ତେ ଅନେକ ଖୁଲାସା ହୋଇଥାନ୍ତା, କିଏ କୁଳମଣି ବରାଳ ଏବଂ ଦିବ୍ୟ ସିଂହ ବରାଳଙ୍କ ହତ୍ୟାର ଷଡ଼ଯନ୍ତ୍ରକାରୀ ତାର ଖୁଲାସା ହୋଇଥାନ୍ତା, ସେଥିପାଇଁ ତାଙ୍କୁ ମାରି ଦିଆଗଲା ବୋଲି ଅଭିଯୋଗ ଆସୁଛି। ଇଏ ଦୁର୍ଘଟଣା ନୁହେଁ, ଇଏ ହତ୍ୟା, ଏବଂ ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ମିଳିଲା ସେ ସ୍ଥାନ ମଧ୍ୟ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କର ପରିବାରର ମାଲିକାନାରେ ଥିବା ଯେଉଁ ସଂସ୍ଥା, ସେ ସଂସ୍ଥା ନିକଟରୁ ତାଙ୍କର ମୃତଦେହ ମିଳୁଛି। ତ ଏଭଳି ସ୍ଥିତିରେ ଅନେକ ପ୍ରଶ୍ନ ଉଠୁଛି, ଖାସ କରି ସନ୍ଦେହ ଘରକୁ ଆସୁଛି ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଭୂମିକା, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ, ସେଇଥିପାଇଁ ଏ ପୁରା ବିବାଦ ଆଜି ପର୍ଯ୍ୟନ୍ତ ଘନେଇଛି ଏବଂ ସରକାରଙ୍କର ଆଇନକୁ ସମ୍ମାନ ଉପରେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା, ନମସ୍କାର।